ନୂଆ ଘରେ କଦାପି ପୁରୁଣା କବାଟ ଝରକା ଲଗାନ୍ତୁ ନାହିଁ। ଘର ପାଇଁ ଅଶୁଭ ହୋଇଥାଏ। ଘରର ସାମ୍ନାରେ ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ ଏବଂ ବଡ଼ ପଥର ରଖନ୍ତୁ ନାହିଁ। ଘର ପାଇଁ ଅଶୁଭ ଅଟେ। ଘରର ମୁଖ୍ୟ ଦ୍ୱାର 2 କବାଟ ବିଶିଷ୍ଟ ହେବା ଦରକାର ଏବଂ ଏହା ସର୍ବଦା ଘରର ଭିତର ଆଡ଼କୁ ଖୋଲୁଥିବା ଦରକାର। ସୁଖ, ଶାନ୍ତି, ଧନର ଆଗମନ ଘର ଭିତରକୁ ପ୍ରବେଶ କରିଥାଏ। ଘରର ମୁଖ୍ୟ ଦ୍ୱାରର କବାଟ ଘରର ଅନ୍ୟ କବାଟ ଠାରୁ ବଡ଼ ଆଉ ସୁନ୍ଦର ହେବା ଆବଶ୍ୟକ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରର ମୁଖ ସର୍ବଦା ପୂର୍ବ ଦିଗକୁ ହେବା ଉଚିତ। ଏହା ଘର ପାଇଁ ଶୁଭ ଅଟେ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଅବସ୍ଥିତ, ତେବେ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଉଚିତ। ଟଙ୍କା, ପଇସା, ସୁନାକୁ ସବୁବେଳେ ଘରର ଉତ୍ତର ଦିଶାରେ ରଖିବା ଉଚିତ, କାରଣ ଏହା ଭଗବାନ କୁବେରଙ୍କ ଦିଗ ବୋଲି କୁହାଯାଏ। ଖଟ କିମ୍ବା ପଲଙ୍କ ତଳେ ବା ବିଛଣା ତଳେ ଟଙ୍କା ପଇସା ରଖନ୍ତୁ ନାହିଁ। ଗୋଟିଏ ସିଧା ଧାଡ଼ିରେ ଘରର 3ଟି କବାଟ ଦ୍ୱାର ମୁଖ କରନ୍ତୁ ନାହିଁ। ସନ୍ଧ୍ୟାବେଳେ ଦ୍ୱାରର ମୁଖରେ ବସନ୍ତୁ ନାହିଁ। ଘରେ ରହୁଥିବା ବେଳେ କବାଟରେ ତାଲା ଝୁଲାଇ ରଖନ୍ତୁ ନାହିଁ। ଘରକୁ ଆସୁଥିବା ସାଧୁ ସନ୍ଥଙ୍କୁ କେବେ ଖାଲି ହାତରେ ଫେରାନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।